ଦୁର୍ଭାଗ୍ୟର କଥା ବିଜୁଳି ବିଭାଗ ବା ଆମର ଯିଏ ବିଜୁଳି କର୍ମଚାରୀ, ମୁଁ ତ ଜାଣିନି ଠିକ ସଠିକ ଭାବରେ ଜାଣିନି କେଉଁଠି ଗୋଟେ ବିଭ୍ରାଟ ହେଲା। ମୁଁ ସେହି ଉପରେ ତଦନ୍ତ ନିଶ୍ଚୟ କରେଇବି ଏବଂ ତାର କଥା ବାହାରକୁ ଆଣିବି। ସାର୍, ଆଜି ଏଇ ଯେଉଁ ବଡ଼ ବିଭ୍ରାଟ ଘଟିଲା, ଇଏ ବିଜୁଳି ଚାଲିଗଲା, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, ଏଠି କଡ଼ା ସିକ୍ୟୁରିଟି ଥାଏ ଏବଂ ତା ସହିତ ପୂର୍ବ ପ୍ରସ୍ତୁତି ମଧ୍ୟ ହେଇଥାଏ। ସାତ ଦିନ ଧରି ଆଲୋଚନା ହେଉଥିଲା, ଆମେ ଦେଖିଥିଲୁ ଯେ ତାପରେ ଏଇ ଯେଉଁ କରେଣ୍ଟ ଚାଲିଗଲା, ଏଥିପାଇଁ ଦାୟୀ କିଏ ସାର୍? ନା, ମୁଁ ସେଥିପାଇଁ ନିଜେ ନିଜକୁ ଦାୟୀ କରୁଛି, କାହିଁକିନା ମୁଁ ଦାୟିତ୍ୱରୁ ଓହରିଯିବା ଲୋକ ନୁହେଁ। ଯେହେତୁ ସବୁ କାମ ତଦାରଖ କରିଥିଲି ଏବଂ ଏଇଟା ବି ଆମେ ଇଡ଼କୋକୁ ଡାକିକିରି ଆମର ଜେନେରେଟର୍ ସଜାଡ଼ିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଜେନେରେଟର୍ ବି ସେହି ସମୟରେ କାମ କଲା ନାହିଁ, ଯଦିଓ ଜେନେରେଟର୍ ଚାଲୁ ରହିଥିଲା। କେତୋଟି ଜେନେରେଟର୍ ଏଥିପାଇଁ ପ୍ରସ୍ତୁତ ରଖାଯାଇଥିଲା? ଏଇଥିପାଇଁ ଗୋଟେ ଡେଡିକେଟେଡ୍ ଜେନେରେଟର୍ ଆପଣମାନେ ବାହାରେ ଦେଖିପାରିବେ, ପୁରା ଡେଡିକେଟେଡ୍ ଜେନେରେଟର୍ ଏଇ କକ୍ଷ ପାଇଁ ଅଛି। କିନ୍ତୁ ଆମ ଦୁର୍ଭାଗ୍ୟ ଆମକୁ ଏଭଳି ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, ମାନନୀୟ ରାଷ୍ଟ୍ରପତିଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଲା, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ କ୍ଷମା ମଧ୍ୟ ମାଗୁଛି। ଗୋଟେ କଥା, ଲାଷ୍ଟ କଥା ଜାଣିବା ପାଇଁ ଚାହିଁବୁ, ଟାଟା ପାୱାର ସିଏ ବି ନିଜେ କହିଲେ ତାଙ୍କର ଇଣ୍ଟରନାଲ୍ ପ୍ରୋବ୍ଲେମ୍, ଯେଉଁଠି କେବୁଲ୍ କନେକ୍ସନ୍ ଥାଏ ସେଇ ଜାଗାରୁ ହିଁ କିଛିଟା ତ୍ରୁଟି ହେଇଛି, କିନ୍ତୁ ଇଡ଼କୋକୁ ସେ ସିଧାସଳଖ ଦାୟୀ କଲେ, ପ୍ରକୃତରେ ଏଥିପାଇଁ କ'ଣ ଇଡ଼କୋ ଦାୟୀ ନା ଟାଟା ପାୱାର କିଛି ଭୂମିକା ନଥିଲା? ଆକ୍ଚୁଆଲି ଏଇ ବିଲ୍ଡିଂ ତିଆରି କରିଛନ୍ତି ଇଡ଼କୋ, ସେମାନେ ଜେନେରେଟର ଆମକୁ ଯୋଗାଇଛନ୍ତି। ସାତ ଦିନ ଆଗରୁ ସେମାନେ ଜେନେରେଟର ସଜାଡ଼ିଥିଲେ ଏବଂ ଏଠି ଜେନେରେଟର ଚାଲିବାର ବ୍ୟବସ୍ଥା ବି କରିଥିଲେ, ଆମେ ଅନୁଧ୍ୟାନ କରିଥିଲୁ, କିନ୍ତୁ କେଉଁ କାରଣରୁ ଏମିତି ହଠାତ୍ ହେଲା ସେଥିପାଇଁ ତ ମୁଁ ଯେହେତୁ ଟେକ୍ନିକାଲ ଲୋକ ନୁହେଁ ମୁଁ କହିପାରିବି ନାହିଁ, ତଥାପି ମୁଁ ଉତ୍ତରଦାୟିତ୍ୱ ନେଉଛି ଏବଂ ଯେଉଁ ଯଦି ଆମର କୌଣସି କର୍ମଚାରୀ ସେଥିପାଇଁ ଦାୟୀ ଥିବ ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଅନୁଧ୍ୟାନ ନିଶ୍ଚିତ ଭାବରେ କରାଯିବ, ଇଡ଼କୋ ସହିତ ଆଲୋଚନା ହେବ। ନା, ମୁଁ ତ ଦୌଡ଼ିକି ଆପଣମାନେ ଦେଖିଛନ୍ତି, ମୁଁ ନିଜେ ଯାଇକି ଦେଖିଲା ପରେ 10 ମିନିଟ୍ ପରେ ବିଜୁଳି ରିଷ୍ଟୋର କରିଲା, କିନ୍ତୁ ମୁଁ ନିଶ୍ଚିତ ଭାବରେ ଅନୁସନ୍ଧାନ କରିବି। Success can be simple with TSG Gurukul. Endless career. Right move for bright future. TSG Gurukul. Phone 94387-82020.